ସୂର୍ଯ୍ୟମୁଖୀ ଚାଷ। ସୂର୍ଯ୍ୟମୁଖୀ ଏକ ତୈଳବୀଜ ଜାତୀୟ ଫସଲ। ସୂର୍ଯ୍ୟମୁଖୀ ଚାଷ ପାଇଁ ଉଚ୍ଚ ଓ ମଧ୍ୟମ ନିଗିଡ଼ା ଜମି ଉପଯୁକ୍ତ। ମୃତ୍ତିକାର ଅମ୍ଳତା ପରିମାପକ 6.5ରୁ 8.5 ରହିଲେ ସୂର୍ଯ୍ୟମୁଖୀ ଚାଷ ଭଲ ହୋଇଥାଏ। ସୂର୍ଯ୍ୟମୁଖୀର କିସମଗୁଡ଼ିକ ମଧ୍ୟରେ ମୋରଦେନ୍ ଏକ ଉନ୍ନତ କିସମ। ଶଙ୍କର କିସମମାନଙ୍କ ମଧ୍ୟରେ MSFH17, MSFH8, KBSH1, PAC36, ଜ୍ୱାଳାମୁଖୀ KBSH44 ଅନ୍ୟତମ। ଜୁନ୍‌ରୁ ଜୁଲାଇ, ଶୀତଦିନେ ଅକ୍ଟୋବର ମଧ୍ୟଭାଗରୁ ନଭେମ୍ବର ମଧ୍ୟଭାଗ ଏବଂ ଗ୍ରୀଷ୍ମ ଋତୁରେ ଜାନୁଆରୀ ପ୍ରଥମ ସପ୍ତାହରୁ ସୂର୍ଯ୍ୟମୁଖୀ ବିହନ ବୁଣାଯାଇପାରିବ। ସୂର୍ଯ୍ୟମୁଖୀ ଚାଷ ପାଇଁ ଏକର ପ୍ରତି ଉନ୍ନତ କିସମ ବିହନ 4 କେଜି ଆବଶ୍ୟକ ହେଉଥିବା ସ୍ଥଳେ ଶଙ୍କର କିସମ ବିହନ 2 କେଜି ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ତାକୁ 5ରୁ 6 ଘଣ୍ଟା ପାଣିରେ ବତୁରେଇ ଛାଇରେ ଶୁଖେଇ 1 କେଜି ମଞ୍ଜି ପ୍ରତି 3 ଗ୍ରାମ ଥିରାମ୍ କିମ୍ବା 2 ଗ୍ରାମ କାର୍ବେଣ୍ଡାଜିମ୍ ଗୋଳେଇ ବିହନ ବିଶୋଧନ କରନ୍ତୁ। ଜମିକୁ ଗୁଣ୍ଡ ଚାଷ କରି ଉନ୍ନତ କିସମକୁ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 30 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ। ଶଙ୍କର ଜାତୀୟ ବିହନକୁ ଯଥାକ୍ରମେ 60 ସେଣ୍ଟିମିଟର ଓ 30 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ। କୃଷି ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଜମିରେ ଖତ ଓ ସାର ପ୍ରୟୋଗ କରିବା ସହ ଗଛର ରକ୍ଷଣାବେକ୍ଷଣ କରନ୍ତୁ। ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଫସଲରେ ରୋଗପୋକ ପରିଚାଳନା କରନ୍ତୁ। ସୂର୍ଯ୍ୟମୁଖୀ ମଞ୍ଜି ବୁଣିବା, କଢ଼ ଅଥବା ଫୁଲ ଫୁଟିବା ଓ ଦାନା ଧରିବା ବେଳେ ଫସଲରେ ସଠିକ୍ ଭାବରେ ଜଳସେଚନ କରନ୍ତୁ। ଫୁଲର ତଳ ଅଂଶ ହଳଦିଆ ପଡ଼ିଆସିଲେ ଫୁଲଗୁଡ଼ିକୁ କାଟି ଅମଳ କରନ୍ତୁ। ଖରାରେ ଶୁଖେଇ ବେଙ୍ଗଳା ପକାଇ କିମ୍ବା ବାଡ଼େଇ ଏକର ପ୍ରତି 4ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ମଞ୍ଜି ଅମଳ କରନ୍ତୁ।